ଫେରିଛି କରୋନାର ଦ୍ୱିତୀୟ ଲହରୀ, ଯାହାକୁ ନେଇ ସାରା ଭାରତ ଏବେ ଚିନ୍ତିତ। ତ ସାଧାରଣ ଜନତା ଏ କରୋନା ନାଁ ଶୁଣି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। ପ୍ରଥମେ ଯେତେବେଳେ ତା'ର ପ୍ରଥମ ଲହରୀ ଆସିଥିଲା ସେତେବେଳେ ଜନସାଧାରଣ ମଧ୍ୟ ଭୟଭୀତ ଥିଲେ। ଏବେ ଯେଉଁ ଦ୍ୱିତୀୟ ଲହରୀ ଆସି ତାହାର ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ, ଏବେ ସାରା ଭାରତକୁ ଏହା ତା'ର କାୟା ବିସ୍ତାର କରୁଥିଲା ବେଳେ ସାଧାରଣ ଜନତା ଏବେ ଭୟଭୀତ ଅବସ୍ଥା। ତେବେ ସରକାର ଏବେ ଦ୍ୱିତୀୟ ଲହରୀର ସ୍ଥିତି ଦେଖି ଏବେ ସାରା ରାଜ୍ୟ ଆଜି ଶନିବାର ଏବଂ ରବିବାରକୁ ଦୁଇ ସପ୍ତାହର ଦୁଇ ଦିନକୁ ସଟ୍ଡାଉନ୍ ଘୋଷଣା କରୁଥିଲା ବେଳେ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ମୁଖ୍ୟ ବଜାରରେ। ଯେଉଁ ବାଙ୍କି ବଜାର ଆମେ ବର୍ତ୍ତମାନ ପହଞ୍ଚିଛୁ, କଟକ ଜିଲ୍ଲାର ବାଙ୍କି ବଜାର, ଆପଣ ସ୍ଥିତି ଦେଖିପାରୁଥିବେ ସମ୍ପୂର୍ଣ୍ଣ ବଜାର ଆଜି ଶନିବାର ଯେହେତୁ ହୋଇଛି ସରକାରଙ୍କର ନିୟମ ଯେ ଶନି ରବି ସଟ୍ଡାଉନ୍, ତେବେ ଏଠି ସିଧାସଳଖ ଚିତ୍ର ଦେଖିପାରୁଥିବେ ସମ୍ପୂର୍ଣ୍ଣ ବଜାର ଏବେ ବନ୍ଦ। ତେବେ କେବଳ ସରକାରଙ୍କର ସେଇ ଗାଇଡ଼ଲାଇନ୍ ଯେଉଁ ଦେଖିବା, କେବଳ ଆମ୍ବୁଲାନ୍ସ ସେବା ଏବଂ ଜରୁରୀକାଳୀନ ଯେଉଁ ସେବା ଆମ୍ବୁଲାନ୍ସ ଏବଂ ଯେଉଁ ମେଡ଼ିସିନ୍ ଦୋକାନ କେବଳ ତାହା ଖୋଲା ରହିଛି। ଏବଂ ଯଦି ଜନସାଧାରଣ କଥା କହିବା, ତେବେ ସମ୍ପୂର୍ଣ୍ଣ ଜନସାଧାରଣ ଏବେ ଶୂନଶାନ। କେବଳ ଜନସାଧାରଣ ଯେଉଁମାନେ କିଛି ପଦାକୁ ବାହାରୁଛନ୍ତି ସେମାନେ କେବଳ ଜରୁରୀକାଳୀନ ସେବା, ଯେମିତି ଆପଣଙ୍କର ଦେହ ଅସୁସ୍ଥ ହେଲେ ମେଡ଼ିକାଲ ସେବା କେବଳ ଯାହା ମେଡ଼ିକାଲ ପାଇଁ ଆସୁଛନ୍ତି, ନହେଲେ ପ୍ରାୟତଃ ଜନସାଧାରଣଙ୍କର ଶୂନଶାନ ଦେଖିବା ମିଳିଛି। କାହିଁକିନା ଏ ବର୍ତ୍ତମାନ କରୋନାର ଯେଉଁ ଭୟଭୀତ ଅବସ୍ଥା ଭୟାବହ ବର୍ତ୍ତମାନ ଚାଲିଛି, ଲୋକ ତାଙ୍କ ଆଡ଼ୁ ଶତପ୍ରଶତ ଭାବରେ ବର୍ତ୍ତମାନ ଲୋକ ମଧ୍ୟ ନିଜେ ସଚେତନ ହେଲେଣି। ତେବେ କିଛି ଭାଇ ଆମ ସହିତ ଅଛନ୍ତି, ସେ ମେଡ଼ିସିନ ପାଇଁ ଆସିଥିଲେ, ଏ ଆଲୋଚନା କରିବା। ଆଜ୍ଞା, କେଉଁଠି ଆସିଥିଲେ? ଆଜ୍ଞା, ମୁଁ ମେଡ଼ିସିନ ଦୋକାନକୁ, ଆଇ ଓପ ମେଡ଼ିସିନ ଷ୍ଟୋରକୁ ଆସିଥିଲି ମେଡ଼ିସିନ ନେବା ପାଇଁ। କରୋନାର ଭୟବତ ବହୁତ, ଯେଉଁଟା କହୁଛନ୍ତି ବର୍ତ୍ତମାନ ବ୍ରିଟେନ୍ ଷ୍ଟ୍ରେନ୍ ବୋଲିକା, ସେ ଆଗ ଅପେକ୍ଷା ବହୁତ ସଂକ୍ରମଣ ଅଧିକ ବ୍ୟାପୁଛି ଏବଂ ବହୁତ ଲୋକ ବି କନସିୟସ୍ ହୋଇଯାଇଛନ୍ତି, ଲୋକ କିଛି କନସିୟସ୍ ହୋଇଛନ୍ତି, ତାଦ୍ୱାରା ବାଙ୍କି ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମେଡ଼ିସିନ ମୁଁ ଦେଖୁଥିଲି, ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ସବୁ ବନ୍ଦ ରହିଛି, ତେଣୁ ଲୋକମାନେ ଷ୍ଟ୍ରେନ୍ଟାକୁ ଟିକିଏ ଅଧିକ କନସିୟସ୍ ଭାବରେ ନେଉଛନ୍ତି। ଲୋକମାନେ ବାହାରେ ବୁଲାବୁଲି କରିବାକୁ ଏତେ ଇଚ୍ଛା କରୁନାହାନ୍ତି ଏବଂ ସମସ୍ତେ ଏହା ଦେଖନ୍ତି, ପୋଲିସର ବି ଆକ୍ସନ୍ ଠିକ୍ ଅଛି, ସମସ୍ତେ ସବୁପ୍ରକାର ପ୍ରସ୍ତୁତି କରୁଛନ୍ତି, ଯାହାଦ୍ୱାରା ରୋଗଟା ବଢ଼ୁଛି ବ୍ୟାପୁଛି, ତେଣୁ ଲୋକମାନେ ଅତି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଯାହା ଦୁଇ ଦିନ କାଳ ବନ୍ଦ କରାଯାଇଛି, ତାକୁ ଯଦି ଅଧିକ ଦିନ ବନ୍ଦ କରାଯାଆନ୍ତା ତାହେଲେ ବି ଆହୁରି ଭଲ କହନ୍ତା, ମୁଁ ଭାବୁଛି ଭଲ କହନ୍ତା ବୋଲିକା। ଯଦି ଆମେ କହିବା ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ, ଏହି ଦ୍ୱିତୀୟ ଲହରୀର ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ସରକାରଙ୍କର ଆଉ କିଛି ପଦକ୍ଷେପ ନେବା ଆବଶ୍ୟକ ପଡ଼ିଛି? ଆମେ ବିଶେଷ କରି ଯଦି ଆମେ ଆମ ବାଙ୍କି କଥା କହିବା, ବାଙ୍କିର ମେଡ଼ିକାଲ ବ୍ୟବସ୍ଥା କଥା କୁହନ୍ତୁ ବା କରୋନା ରୋଗୀ ଆଗରୁ ଯେମିତି ସବୁଠି କରୋନାର କୋଭିଡ଼ର ଥିଲା, ସବୁଠି ଘର କରିଥିଲା, ସେମାନେ କୋଭିଡ଼ମାନଙ୍କୁ ରଖିବା ପାଇଁ ଯେଉଁମାନେ ପ୍ରବାସୀ ବାଙ୍କିବାଲା ଆସୁଥିଲେ ସେମାନଙ୍କ ପାଇଁ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏ ବର୍ଷ କାଇଁ ସେଭଳି କେମିତି କିଛି କରାଯାଇ ନାହିଁ। ତା'ପରେ କୋଭିଡ଼ କେୟାର ହସ୍ପିଟାଲ ଗୋଟେ କରାଯାଇଥିଲା, ସେଇଟା କାଇଁ ବର୍ତ୍ତମାନ ସେଟା ଆକ୍ଟିଭ କରାଯାଇ ନାହିଁ। କିନ୍ତୁ କୋଭିଡ଼ ସଂକ୍ରମଣ ବାଙ୍କିରେ ବହୁତ ବଢ଼ିଛି, ତେଣୁ ଆଗକୁ ମଧ୍ୟ ବଢ଼ିବ ବୋଲି ଆମେ ଆଶା କରୁଛୁ, ତେଣୁ ସମସ୍ତେ ଆମେ କନସିୟସ୍ ହେବା ଦରକାର। ତେଣୁ ସରକାର କୋଭିଡ଼ ହସ୍ପିଟାଲକୁ, ଯେଉଁ ପୁରୁଣା କୋଭିଡ଼ ହସ୍ପିଟାଲ ଥିଲା ଏବଂ କୋଭିଡ଼ର ସ୍କୁଲମାନଙ୍କରେ ଯେଉଁ କୋଭିଡ଼ ହସ୍ପିଟାଲ କରିଥିଲେ, ସିଏ ପ୍ରବାସୀ ବାଙ୍କିବା ସେମାନଙ୍କ ପାଇଁ ସେଗୁଡ଼ାକୁ ଷ୍ଟାର୍ଟ କରିବା ଦରକାର। କୋଭିଡ଼ ଯେଉଁ TMCର ଯେଉଁ ସ୍କୁଲମାନଙ୍କର ଖୋଲା ଯାଇଥିଲା, ବର୍ତ୍ତମାନ ଯେହେତୁ ପ୍ରବାସୀ ବର୍ତ୍ତମାନ ଫେରୁଛନ୍ତି, ତ ପ୍ରବାସୀମାନଙ୍କ ପାଇଁ ନିଶ୍ଚିନ୍ତ ଚିନ୍ତାର କାରଣ ବର୍ତ୍ତମାନ ପାଲଟିବ, ତ ସେମାନଙ୍କ ପାଇଁ ନିହାତି ସେଗୁଡ଼ାକ ପୁଣି ଥରେ ଓପନ୍ କରିବା ଦରକାର। ଯାହା ଯାହା ସେଠି ତ ବର୍ତ୍ତମାନ ଖଟିର ଅଭାବ ନଥିବ ନା, ସେ ଖଟ ଗୁଡ଼ାକ ସେମାନଙ୍କ ପାଖରେ ବର୍ତ୍ତମାନ ମହଜୁଦ ଅଛି, ତାକୁ ପକାଇ ଯେମିତି ଆରଥର କରିଥିଲେ ସେଭଳି ଭାବରେ କଲେ ମୁଁ ଭାବୁଛି ଆଗକୁ କୋଭିଡ଼ଟା କମିବା ହ୍ରାସ କରାଯାଉଛି। ସଫଳ ହେଇଛି, ଲୋକମାନେ କନସିୟସ୍ ଅଛନ୍ତି ଆମେ ଦେଖୁଛୁ, ତେଣୁ ଲୋକମାନଙ୍କର ରୋଗ ପ୍ରତି ଭୟ ଅଛି, ରୋଗୀର ବି ରୋଗ ପ୍ରତି ଭୟ ଅଛି, ତେଣୁ ଏଥିଦ୍ୱାରା ଲୋକ କନସିୟସ୍ ଅଛନ୍ତି। ଲୋକମାନେ ତାଙ୍କର ଚୁପଚାପ ଯେମିତି ରହିବା କଥା, ସବୁ ଦୋକାନ ବଜାର, ପ୍ରାୟ ଦୋକାନ ବଜାର ମେଡ଼ିକାଲ ଷ୍ଟୋରକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଶୁଣିଥିଲେ ଆମ ସହିତ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ଆମ ସହିତ ଆଲୋଚନା କରୁଥିଲେ, ତ ନିହାତି କେବଳ ଯେଉଁମାନଙ୍କର ନିହାତି ଜରୁରୀ ସେବା, ଯେମିତି ଆମେ ମେଡ଼ିକାଲ କଥା କୁହନ୍ତୁ, ଦେହ ଅସୁସ୍ଥ ହେଲେ ସାଧାରଣ ଲୋକମାନେ ଘରୁ ବାହାରୁଛନ୍ତି, ନହେଲେ ହୁଏତ ଏଇ ସରକାରଙ୍କର ଗାଇଡ଼ଲାଇନ୍କୁ ଗୁରୁତ୍ୱର ସହିତ ନେଇଛନ୍ତି। ଯଦି ପୋଲିସ ପ୍ରଶାସନ କଥା କହିବା, ତେବେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଭ୍ୟାନ୍ ଚାରିଆଡ଼େ ବୁଲେଇ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ମାଇକ୍ ବା ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ତେଣୁ ଲୋକମାନେ ମଧ୍ୟ ଜନସାଧାରଣ, ବାଙ୍କିର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ମଧ୍ୟ ଏ କରୋନାର ଯେଉଁ ଭୟାବହ ଅବସ୍ଥାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସରକାରଙ୍କର ଏଇ ସଟ୍ଡାଉନ୍ ଯେଉଁ ଘୋଷଣା ବର୍ତ୍ତମାନ କରାଯାଇଛି ଦୁଇ ଦିନ ଶନି ଏବଂ ରବି କି, ତାହା ମଧ୍ୟ ସେମାନେ ପାଳନ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦି କହିବା ବାଙ୍କିରେ ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। କଟକ ଜିଲ୍ଲା ବାଙ୍କି ମୁଖ୍ୟ ବଜାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।